ଟିକେ ଖରାପ ଲାଗୁନି ଦିନ ଦୁଇ ପରେ ସବୁ ଅଭଦ୍ର ଅସାମାଜିକ ଅନିର୍ବାଜ୍ୟ ଅଧର୍ମାଜ୍ୟ ହଇରେ ଆରେ ଆଲୋ ତୁ ସେ କ୍ଷେତ୍ରମଣି ଝିଅ ନେତେରିଟି ଆରେ ତୋ ବାପା ଇଞ୍ଜିନିୟରିଂ ପଢିବା ପାଇଁ ତତେ କଲେଜ ଛାଡୁଛି ସେଠି ବାପା ସାଇକେଲରେ ପମ୍ପ ଦଉଛି ତୁ ଆସି ଏଠି ତା ଗାଲରେ ଆଠ ଦଶଟା ପମ୍ପ ଦଉଛୁ ତତେ ଟିକେ ଖ ଆଉ ତୁଟି ଆମର ସେ କମଳା ଝିଅ ବିମଳା ଠିକ ଜାଗାରେ ବାଜାଇଛ ଆଉ ତୋ ବାପା ତତେ କଲେଜ ଛାଡୁଛି କିନ୍ତୁ ତୁ ଏଠି ଅନଲାଇନ୍ କ୍ଲାସ୍ କରୁଛୁ ନା ତାହେଲେ ଏଇଠି ଚାଲିଛି ଲୀଳା ଖେଳା ଆଉ ତମେ ଶଳେ ତମକୁ ଖାଲି ପାଉଁଶ କିଳା ଦରକାର ତମେ ଏଠି ଦିନ ଦୁଇ ପରେ ଲୀଳା କରିବ ନା ତୋ ବାପା କହୁଛି ତୋ ବାପା କହୁଛି ତୋ ବାପା କହୁଛି ଆଉ ତମେ ଶଳେ ତମକୁ ଖାଲି ବାଉଁଶ କିଳା ଦରକାର ବାଉଁଶ କିଳା ଆଉ ଆମ ସାଇ ଝିଅଙ୍କୁ ତୁ ଏଠିକା ଆସୁ ନା ଆରେ ତୁ ସିଆଡ଼େ ଆସ ବହୁତ ରାଗି ନେଇକି ପଳେଇଲା ଆରେ ସେ କଣ ଗୋଟେ ପଚାରୁଛି କଣ ପଚାରୁଛି ସେ ବୁଢା ତତେ କଣ ଗୋଟେ ପଚାରୁଥିଲା ସିଏ ମତେ ପଚାରୁଥିଲା ଟୋୟୋ କଥା ଟୋୟୋ ମୁଁ ଏବେ କୋଉଠୁ ଆଣିବି ଟୋୟୋ ଆମର ଯୋଉ ଅନ୍ଧାରୁଆ କ୍ଲବ ଘର ତାକୁ ସେଇ ଭିତରକୁ ପଠେଇ ଦେଇଛି ତାଙ୍କ ଲୀଳା ଲୀଳା ଆମ ଲୀଳା ବାଉଁଶ କିଳା ବୁଢା କାଳେ ମାରୁଛ ଚା ଚୌକା ଚକା ଚୌକା ଚକା ଅନ୍ଧାରରେ ମାଡ଼ି ବହୁଛ ପାଇ ମୌକା ପାଇ ମୌକା ଆମେ ଟିକେ ଖେଳ କଲେ କର ଠିଆ ପାଲା ତମ ଲୀଳା ଲୀଳା ଆମ ଲୀଳା କଣ ବାଉଁଶ ଲୀଳା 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 ଓହୋ ଖେଳାଳି କାଇଁ କଥା ନଉଛ କହିଲ କଥାଟା ଅଶ୍ଳୀଳ ଲାଗୁଛି କରୁଣୀ ଦେଖି ହଉଚ କସ ମହସା ବାଳ ତମର ପାଚି ଗଲାଣି ଦେଖୁନ ବୟସ ତମ ଯିବା ବୟସକୁ ତାର ଯିବା ବୟସ ଝଟିବାକୁ ବସିଲଣି ଝଡ଼ୁନି ତମ ଦୋଷ ଲୁଚି ଛପି ଲୁଚି ଛପି କରୁଛ ରସ ବୁଢ଼ା ଏଠି ଖେଳେ ଆମେ କରୁଛୁ ସଂକୀର୍ତ୍ତନ
ମିଳୁନାହାନ୍ତି କଣୁଛୁ ଆମେ ଦିନ ପ୍ରପୋଜ୍ କେତେ କରୁଛୁ କେତେ ଦେଖୁଛୁ ସପନ ବୁଢ଼ା ଏଠି ଖେଳେ ଆମେ କରୁଛୁ ସଂକୀର୍ତ୍ତନ ଆମେ ଟିକେ ଲାଇନ୍ ମାଇଲେ କର ହାଲା ଗୁଲ୍ଲା ସେ କିଳାଟି କୋଉ ବାଉଁଶ ଦଶ ପଲା ନା ଚଣ୍ଡି ଖୋଲ ନାଇଁ ସେଟା ବାରଙ୍ଗ ବାଉଁଶ ତମ ଲୀଳା ଲୀଳା ଆମ ଲୀଳା କଣ ପାଉଁଶ ଥିଲା।